ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ଆଜି ଆମେ ଜାଣିବା ଗର୍ଭାବସ୍ଥାରେ ତରଭୁଜ ମାନେ ୱାଟର ମିଲନ୍ ଖାଇବା ସୁରକ୍ଷିତ କି ନୁହଁ। ପ୍ରେଗନେନ୍ସି ଟାଇମ୍ରେ ତରଭୁଜ ଖାଇବା ପୂର୍ବରୁ ଆମେ ଜାଣିବା ତରଭୁଜରେ ଥିବା ନ୍ୟୁଟ୍ରିସନ୍ ବିଷୟରେ। ତରଭୁଜରେ 95% ୱାଟର ଥାଏ, ଭିଟାମିନ୍ ସି ଭରପୁର ରହିଥାଏ। ଯଦି ଆପଣଙ୍କୁ ବାନ୍ତି ସମସ୍ୟା ଅତ୍ୟଧିକ ଥାଏ, ତାହେଲେ ଆପଣ ତରଭୁଜ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଜଳର ଅଭାବ ରୁହେନି। ସେମିତି ପରିସ୍ଥିତିରେ ଆପଣଙ୍କୁ ପ୍ରତିଦିନ ତରଭୁଜ ଖାଇପାରିବେ। ଏହାଦ୍ୱାରା ନିଦ ସମସ୍ୟା ବି ଦୂର ହୁଏ। ତରଭୁଜ ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହୁଏ, ପିମ୍ପଲ୍ ବି ଠିକ୍ ହୁଏ। ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବାରେ ବି ଆପଣଙ୍କୁ ତରଭୁଜ ସାହାଯ୍ୟ କରେ। ଆପଣ ପ୍ରେଗନେନ୍ସି ଟାଇମ୍ରେ ପ୍ରତିଦିନ 1 କପ୍ ତରଭୁଜ ଖାଇପାରିବେ। ଅତ୍ୟଧିକ ଖାଇବା ଦ୍ୱାରା ଆପଣଙ୍କ ଭୋକ କମିଯାଏ। ତରଭୁଜରେ ଥିବା ଜଳୀୟ ଅଂଶ ହେତୁ ଆପଣଙ୍କ ପେଟ ଫୁଲ୍ ଥିଲା ପରି ଆପଣଙ୍କୁ ଲାଗେ। ତରଭୁଜ ଖାଇବା ପୂର୍ବରୁ ଧ୍ୟାନ ରଖିବେ, ତରଭୁଜ ପୁରା ପାଚିଥିବା ଦରକାର। କଞ୍ଚା ଥିବା ତରଭୁଜ ଆପଣ ଖାଆନ୍ତୁ ନାହିଁ। ଫ୍ରେଶ୍ କଟାଯାଇଥିବା ତରଭୁଜ ଖାଆନ୍ତୁ। 2 ଘଣ୍ଟାରୁ ଅଧିକ କାଟି ରଖିଥିବା ତରଭୁଜ ଖାଆନ୍ତୁ ନାହିଁ। ଯଦି ଆପଣ ଡାଇବେଟିକ୍ କିମ୍ବା ଆପଣଙ୍କୁ ପ୍ରେଗନେନ୍ସି ପାଇଁ ଡାଇବେଟିକ୍ ଥାଏ, ତାହେଲେ ଆପଣ ଖାଇବା ଅନୁଚିତ। ପ୍ରେଗନେନ୍ସିର ପ୍ରଥମ 3 ମାସ ଯଦି ଆପଣଙ୍କୁ ବାନ୍ତି ହୁଏ କିମ୍ବା ଆପଣଙ୍କୁ ଅତ୍ୟଧିକ ଥକା ଲାଗେ, ଆପଣ ତରଭୁଜକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ବିଟ୍ ଲୁଣ ଦେଇ ଫ୍ରିଜରେ ଆଇସ୍ କ୍ୟୁବ୍ କରିନିଅନ୍ତୁ। ଅତ୍ୟଧିକ ବାନ୍ତି ହେଲେ ଆପଣ ତାହାକୁ ଖାଇପାରିବେ। ଏହିପରି ପ୍ରେଗନେନ୍ସି ଟିପ୍ସ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.